ନଦୀରେ ଭାସୁଛି ଝୁଲା ପୋଲ, ପ୍ରତିଦିନ ବାଜିରେ ଲାଗୁଛି ଜୀବନ, ଖାଟି ନକରି ବିପଦ ସଂକୁଳ ଅବସ୍ଥାରେ ଯାହା ଆସ କରୁଛନ୍ତି ଲୋକେ। ବ୍ରିଜ୍ ପୁନଃ ନିର୍ମାଣ ପାଇଁ ଜୋର ଧରୁଛି ଦାବି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଲୁହା ପୋଲ ଏବେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଚାନ୍ଦିପୁର ପଞ୍ଚାୟତର। ସାତଗୋଟି ପଞ୍ଚାୟତକୁ ସଂଯୋଗ କରେ ବାଲିପଙ୍କ ନଦୀରେ ନିର୍ମାଣ ଏହି ଝୁଲା ପୋଲ। 2016 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ନିର୍ମାଣର 6 ମାସ ନପୂରୁଣୁ ଏହା ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ସାତଖଣ୍ଡ ପଞ୍ଚାୟତକୁ ସଂଯୋଗ କରୁଥିବା ଲାଇଫଲାଇନ୍ ଏବେ ବିପଦସଂକୁଳ ଅବସ୍ଥାରେ। ଗମନାଗମନ ପାଇଁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବରେ ହୋମ୍ ପାଇପ୍ ପକାଯାଇ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଛି। ଆଉ ଏହି ରାସ୍ତା ଦେଇ ବିପଦସଂକୁଳ ଅବସ୍ଥାରେ ଯା ଆସ କରୁଛନ୍ତି ଲୋକେ। ଆମର ବ୍ରିଜ୍ଟା ହୋଇଥିଲା 2016 ହୋଇଥିଲା। 2016 ଆମେ ଯାତାୟାତ କଲାଭିତରେ ମିନିମମ 6 ମାସ ଭିତରେ ବ୍ରିଜ୍ଟା କିଛି ନାହିଁ ଆମର, ଆଉ ବ୍ରିଜ୍ ଉଠିକି ଯାଇଛି। ପୋଲ୍ରେ ଆମର ତିତିଲି ବାତ୍ୟାରେ ଆମର ବ୍ରିଜ୍ଟା ଭାସି ପଡ଼ିଛି। ତେଣୁ ଆମକୁ ଯଥାଶୀଘ୍ର ବ୍ରିଜ୍ଟି ପାଇଲେ ଆମକୁ ଟିକେ ଉପକୃତ ପାଇଥାନ୍ତୁ। ତିତିଲି ବେଳେ ଏ ପୋଲଟା ଭାଙ୍ଗିଗଲା। ଆମେ ବିଡ଼ିଓଙ୍କୁ ଅଭିଯୋଗ କଲୁ, ଆଉ କଲେକ୍ଟରକୁ ଅଭିଯୋଗ କଲୁ, ପାଡ଼ାଖଣ୍ଡି ଗଲୁ, ସବୁ କଲୁ, ସିନା କିଏ ଆମ କଥା ଗୁହାରି ଶୁଣୁନାହାନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମର ପୋଲଟା ଟିକେ ନିର୍ମାଣ କରିଦେଇଥିଲେ ଭଲ ହୋଇଥାନ୍ତା। ଜରାଜୀର୍ଣ୍ଣ ଅବସ୍ଥାରେ ଝୁଲା ପୋଲ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନ ଲୁହାରେ ଏହା ତିଆରି ହୋଇଥିଲେ ମଧ୍ୟ ଏବେ ନଷ୍ଟ ହେବାକୁ ବସିଲାଣି। ଏହାର ପୁନଃନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଛି। ଅନ୍ୟପଟେ କେବଳ ବିପଦ ସଂକୁଳ ବୋର୍ଡ ଲଗାଇ କାମ ସାରିଦେଇଛି ପ୍ରଶାସନ, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। ଆଜ୍ଞା, 3 ବର୍ଷ ହେଲାଣି ଏଇଟା ଭାଙ୍ଗିକି, ଆମେ ଯାଞ୍ଚ କରିବା ପାଇଁ ଆମକୁ ସମ୍ଭାବନା ନାହିଁ। ପିଲାମାନେ ମଧ୍ୟ ସ୍କୁଲକୁ ଯିବା ପାଇଁ ହେଉନାହିଁ, ବହୁତ ଅସୁବିଧା ହେଲୁ। ପାଳାଖଣ୍ଡି ମଧ୍ୟ ଗଲୁ, ଆମର କାମ କେଉଁଟା ସଫଳ ହେଲା ନାହିଁ। ହେଲେ 2-4 ବର୍ଷ ହେଲାଣି ବ୍ରିଜ୍ ଭାଙ୍ଗିକି, ହେଲେ ଗଭର୍ଣ୍ଣମେଣ୍ଟ ଆମ ଉପରେ ଟିକେ ବି ଦୟା ନାହିଁ, ଆଉ ଏଇଟା କିଛି କରୁନାହାନ୍ତି। ଏ ବିଷୟରେ ଯଦି ଏ ବ୍ରିଜ୍ଟା ଯଦି ହେଇଥିଲେ ଭଲ ହେଇଥାନ୍ତା ଆମ ଗ୍ରାମ ପାଇଁ, ଆଉ ଆମର ଏ ଅଞ୍ଚଳ ପାଇଁ ବୋଲିକି, ଆଉ ଲୋକମାନେ ବି ଖୁସି, ଆଉ ଆମେ ବି ଖୁସି ହେଇଥାନ୍ତୁ। ହେଲାଣି ସାତଖଣ୍ଡ ପଞ୍ଚାୟତବାସୀଙ୍କ ଲାଇଫଲାଇନ୍ ସାଜିଥିବା ଏହି ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ତେବେ ରାସ୍ତାଘାଟ ନିର୍ମାଣ ଓ ମରାମତି କରିବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି? କାହିଁକି ମରାମତି ନ କରି ଚୁପ୍ ବସିଛି ପ୍ରଶାସନ? କୌଣସି ଅଘଟଣ ଘଟିଲେ କିଏ ରହିବ ଦାୟୀ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ପୋଲ ନିର୍ମାଣର ଠିକ 6 ମାସ ପରେ ତିତିଲି ବାତ୍ୟାରେ ଭାଙ୍ଗିଯାଇଥିଲା ଏହି ପୋଲ। ହେଲେ ଏହି ପୋଲର ମରାମତି ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁନି। ତେବେ ଦେଖାଯାଉ ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ ଏବଂ ପୋଲର ପୁଣି ଥରେ ପୁନଃନିର୍ମାଣ କରିବେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିପଙ୍ଖ ନଦୀପଠାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।